ନମସ୍କାର। ଚାଲନ୍ତୁ, ଆଜି ତିଆରି କରିବା ଅମୃତସରୀ ପନିର ଭୁର୍ଜି। ଇନଗ୍ରିଡ଼ିଏଣ୍ଟସ୍ ଆପଣ ଦେଖିପାରୁଥିବେ। ତେବେ ଏଥିରେ ମୁଁ ଦୁଇଟା ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ନେଇଛି, ଯେଉଁଟା ହେଲା ଦହିରେ ବେସନ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଗୋଟେ ପେଷ୍ଟ ତିଆରି କରିଛି ଏବଂ ଅଦା ରସୁଣ ପେଷ୍ଟ। ମୋ ପାଖରେ ଏକ୍ସଟ୍ରା ନଡ଼ିଆ ଥିଲା ଅଳ୍ପ, ତ ମୁଁ ତାକୁ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେସନ ଏଥିପାଇଁ ନେଇଛି ସୋ that ଦହି ଫାଟିବନି। ଏଥର କଡ଼େଇରେ ତେଲ ଗରମ କରି ସେଥିରେ ଜିରା ଅଳ୍ପ ଟିକେ ପକାଇଦେବା। ତାପରେ କଟା ହେଇଥିବା ପିଆଜ ପକାଇବା, ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା, ସୋ that ମସଲା ଟିକେ କଷି ହେଇଯିବ। ତାପରେ ସେଥିରେ ମୁଁ ଅଳ୍ପ କ୍ୟାପ୍ସିକମ୍, ଟମାଟୋ ଆଉ ଲୁଣ ପକାଇକି ତାକୁ ଆଉ ଥରେ ଟିକେ ଘୋଡ଼େଇକି କଷେଇବା ପାଇଁକି ଛାଡ଼ି ଦେଉଛି। ତାପରେ ଦେଖିପାରୁଥିବେ, ମୁଁ ୟା ପରେ ପକାଇଛି ଦହି ଆଉ ଶୁଖିଲା ମସଲା ପେଷ୍ଟ। ତାକୁ ଆଉ ଥରେ ଟିକେ ଭଲସେ ଗୋଳେଇକି, ତାକୁ ଢାଙ୍କି ଦେଇକି ଆଉ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖୁଥିବେ, ଅଏଲ୍ କେମିତି ସେପାରେଟ୍ ହେଇଯାଇଛି। ୟା ପରେ ଆମେ ଏଥିରେ ଗ୍ରେଟେଡ଼ ପନିର ପକାଇ ଦେଇକି ତାକୁ ଗୋଟେ ଭଲସେ ମିକ୍ସ ଦେଇଦେବା। ଦେଖିପାରୁଥିବେ, ଆମର ଅମୃତସରୀ ପନିର ଭୁର୍ଜି ଏକଦମ ରେଡ଼ି। ୟାକୁ ଆପଣ ଗରମା ଗରମ ରୁଟି ସାଙ୍ଗରେ ଖାଇପାରିବେ। ତେବେ ରେସିପିଟିକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାନ୍ତୁ।